ଲୋକଙ୍କଠାରୁ ଶୁଣିଲେ ସେମାନେ କଇଁଛକୁ ଆସି ଏକଥା କହିଲେ, କଇଁଛ ଧରା ହୋଇଯିବ ବୋଲି ମନ ଦୁଃଖ କଲା। ହଂସ ଦୁହେଁ କହିଲେ, ପୋଖରେ ଆଉ ଗୋଟିଏ ପୋଖରୀ ଅଛି। ଆମେ ଗୋଟିଏ ଲମ୍ବା ବାଡ଼ି ଆଣି ଦୁଇ ମୁଣ୍ଡକୁ କାମୁଡ଼ି ଧରିବୁ। ତୁମେ ମଝିରେ କାମୁଡ଼ି ଧରିବ। ଆମେ ଦୁହେଁ ବାଡ଼ି ସହିତ ତୁମକୁ ଉଡ଼େଇ ନେଇ ଆର ପୋଖରୀକୁ ଛାଡ଼ି ଦେଇ ଆସିବୁ। କହିବା ଅନୁସାରେ ହଂସ ଦୁହେଁ କଇଁଛକୁ ନେଇ ଉଡ଼ି ଯାଉଥିଲେ। ବାଟରେ ଏକ ପଡ଼ିଆରେ କେତେକ ପିଲା ଗାଈ ଚରାଉଥିଲେ। କଇଁଛ ଆକାଶରେ ଉଡ଼ି ଯାଉଥିବା ଦେଖି ସେମାନେ ଥଟ୍ଟା କରି କହିଲେ, ହେଇରେ ଦେଖ, କଇଁଛ କିପରି କାଢ଼ିଛି ବେକ। କିଏ କହିଲା, କେଡ଼େ ବଡ଼ଟା ହୋଇଛି ମ, ତଳେ ପଡ଼ିଯାନ୍ତା କି। ଆମେ ତାକୁ